ହାଏ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ଥିବ ସେ ଜିମେଲ୍ ଆକାଉଣ୍ଟର ପ୍ରୋଫାଇଲ୍ ଫଟୋ ଆପଣମାନେ କେମିତି ଲଗେଇ ପାରିବେ ବା କେମିତି ଚେଞ୍ଜ କରିପାରିବେ। ସାଙ୍ଗମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲ୍ରେ ଅପଲୋଡ଼୍ କରିବି ଆପଣମାନେ ଦେଖିପାରିବେ। ପ୍ରଥମେ କ'ଣ କରିବେ, ଆପଣଙ୍କ ମୋବାଇଲ୍ରେ ଯେଉଁ ଜିମେଲ୍ ଆକାଉଣ୍ଟ ଥିବ ସେ ଜିମେଲ୍ ଆକାଉଣ୍ଟକୁ କ'ଣ କରିବେ ନା, ସାଙ୍ଗମାନେ ପ୍ରୋଫାଇଲ୍ ଉପରେ ଟଚ୍ କରିବେ। ମୁଁ ବି ଟଚ୍ କରୁଛି, ଆପଣମାନେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କର ଅଛି ଏଡ଼ିଟିଂ, ତ ଏଡ଼ିଟିଂ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିବେ। ଏଡ଼ିଟିଂ ଉପରେ ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ ଆପଣ ଜିମେଲ୍ ଆକାଉଣ୍ଟଟି ଖୋଲିଗଲା। ତ ଆପଣମାନେ ଚାହିଁଲେ ଏଠି ଏଡ଼ିଟିଂ ଚେଞ୍ଜ ଯେଉଁ ଅଛି ଚେଞ୍ଜ ଉପରେ ଲଗେଇକି ଆପଣଙ୍କର ଜିମେଲ୍ରେ ଯେତିକି ଫଟୋ ଥିବ ଶୋ କରୁଛି ଆପଣମାନେ ଚାହିଁଲେ ଲଗେଇ ପାରିବେ। ନହେଲେ ଆପଣଙ୍କର ଏଠି ଦେଖନ୍ତୁ ଗୁଗୁଲ୍ ଫଟୋ ଆସିଛି, ତ ଚାହିଁଲେ ଗୁଗୁଲ୍ ଫଟୋକୁ ଆପଣମାନେ ଲଗେଇ ପାରିବେ। ଚାହିଁଲେ ଆପଣଙ୍କର ଡିଭାଇସ୍ର ଯେଉଁ ଫଟୋ ଥିବ ଆପଣ ସେ ଡିଭାଇସ୍ ଫଟୋ ବି ଲଗେଇ ପାରିବେ। ଦେଖନ୍ତୁ ଏଠି ଆପଣଙ୍କର ଡିଭାଇସ୍ ଫଟୋ ଅଛି, ଚାହିଁଲେ ଆପଣମାନେ ଡିଭାଇସ୍ର ଯେକୌଣସି ଫଟୋକୁ ଆପଣମାନେ ଲଗେଇ ପାରିବେ। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଡିଭାଇସ୍ରେ ଫଟୋ କେମିତି ଲଗେଇବେ ଆପଣମାନଙ୍କୁ ଶିଖଉଛି। ତ କ'ଣ କରିବେ, ସେ ଡିଭାଇସ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ଚଏସ୍ ୟୋର୍ ଗ୍ୟାଲେରୀ ଦେଖନ୍ତୁ, ଏ ତଳେ ଅଛି ଚଏସ୍ ୟୋର୍ ଗ୍ୟାଲେରୀ, ତଳେ ଦେଖନ୍ତୁ ଅଛି। ତ ଚଏସ୍ ୟୋର୍ ଗ୍ୟାଲେରୀରେ ଦେଇ ଆପଣ ଫଟୋ କରିପାରିବେ ନା ଟେକ୍ ୟୋର୍ ପିକ୍ଚର ସାଙ୍ଗେ ସାଙ୍ଗେ ଉଠେଇକି ଆପଣମାନେ ଚାହିଁଲେ ଦେଇପାରିବେ। ତ ଯେଉଁ ଆମର ସାଙ୍ଗେ ସାଙ୍ଗେ ଉଠେଇବାନି, ଆମେ ଗ୍ୟାଲେରୀରେ ଯେଉଁ ଫଟୋ ଅଛି ଆମେମାନେ ଦେବା ପାଇଁ ଚାହୁଁଛନ୍ତି, ତ ଚଏସ୍ ୟୋର୍ ଗ୍ୟାଲେରୀ ଉପରେ କଣ୍ଟିନ୍ୟୁ କରିବେ। ତା'ପରେ ଦେଖନ୍ତୁ ଏଇଠି ଆପଣଙ୍କର ଫଟୋ ଅଛି, ତ ଫଟୋ ଉପରେ ଟଚ୍ କରିନେବେ। ଟଚ୍ କରିସାରିବା ଦେଖନ୍ତୁ ସାଙ୍ଗମାନେ, ଏଇଠିକୁ ବହୁତ ଗୁଡ଼ା ଫଟୋ ଅଛି, ତ ଯେକୌଣସି ଫଟୋ ଆପଣମାନେ ଚାହିଁବେ ଦେବା ପାଇଁ ତ ଦେଇପାରିବେ। ତ ଗ୍ୟାଲେରୀରେ ଯେତେ ଫଟୋ ଥିବ ଆପଣଙ୍କର ଶୋ କରିବ, ଚାହିଁଲେ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ ମୁଁ କୌଣସି ଫଟୋ ଗୋଟେ ଦେବା ପାଇଁ ଚାହୁଁଛି, ତ ଏଇ ଫଟୋ ଦେବା ପାଇଁ ମୁଁ ଚାହୁଁଛି, ତ ସିଲେକ୍ଟ କଲି। ତ କିଛି ସମୟ ନେବ ସାଙ୍ଗମାନେ, ନେଇସାରିଲା ପରେ ଦେଖନ୍ତୁ ଅପଲୋଡ଼ିଂ ଫଟୋ ହେଉଛି 2 ସେକେଣ୍ଡ, 3 ସେକେଣ୍ଡ, 4-5 ସେକେଣ୍ଡ ନେବ ଆପଣଙ୍କ ଫଟୋ ଅପଲୋଡ଼୍ ହେବା ପାଇଁ। କିଛି ସମୟ ସାଙ୍ଗମାନେ ୱେଟ୍ କରିଯିବା, ଦେଖନ୍ତୁ ଆପଣଙ୍କ ଫଟୋଟି ଆସିଗଲା। ଏଇଠି ଦେଖନ୍ତୁ ଆପଣ ଚାହିଁଲେ ତାକୁ ସେଟ୍ ସାର୍ଟ ବି କରିପାରିବେ। କରିସାରିଲା ପରେ ତଳେ ଦେଖନ୍ତୁ ନେକ୍ସଟ୍ ଅଛି, ନେକ୍ସଟ୍ ଉପରେ ଟଚ୍ କରିଦେବେ। ତା'ପରେ ଦେଖନ୍ତୁ ଏଠି ଅଛି ଆପଣଙ୍କର ସେଫ୍ ପ୍ରୋଫାଇଲ୍ ପିକ୍ଚର୍, କ'ଣ କରିବେ ନା ସେଫ୍ ପ୍ରୋଫାଇଲ୍ ପିକ୍ଚର୍ ଉପରେ ଟଚ୍ କରିଦେବେ। କରିଦେଲେ ଦେଖନ୍ତୁ ସେଭିଂ ପ୍ରୋଫାଇଲ୍ ପିକ୍ଚର୍, ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର୍ଟି ସେଭ୍ ହୋଇଗଲା। ଚାହିଁଲେ ଏଗେନ୍, ଯଦି ଆପଣଙ୍କୁ ପସନ୍ଦ ଲାଗୁନି ଫଟୋଟି, ଚାହିଁଲେ ଆପଣମାନେ ଚେଞ୍ଜ ବି କରିପାରିବେ। ନ ଚେଞ୍ଜ କରିବା ଯଦି ଚାହୁଁନାହାନ୍ତି, ତ ଠିକ୍ଠାକ୍ ରଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ପ୍ରୋଫାଇଲ୍ ଠିକ୍ କରିଦେଲେ ଦେଖନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଫଟୋଟି ଚେଞ୍ଜ ହୋଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ, ଶିଖିବା ପାଇଁ କିଛି ମିଳିଥିବ। ତ ଚ୍ୟାନେଲ୍କୁ ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।